Hi everyone, welcome to my channel Kasturi home kitchen. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପୋହଳା ମାଛ ବେସର ତରକାରୀ, ସେ ବି ଗୋଟେ ୟୁନିକ୍ ଷ୍ଟାଇଲରେ, ଯେଉଁଟାକି ଖାଇବାକୁ ବହୁତ ଟେଷ୍ଟି ଲାଗେ ଆଉ ବନେଇବା ବି ବହୁତ ସହଜ। ଆସନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ରେସିପିଟିକୁ। ମୁଁ ଏଠି 500 ଗ୍ରାମର ପୋହଳା ମାଛକୁ ସଫା କରି ଗୋଟେ ଚାମଚ ହଳଦୀ ଆଉ ଗୋଟେ ଚାମଚ ଲୁଣ ପକାଇ 10ରୁ 15 ମିନିଟ୍ ଯାଏଁ ରଖିଦେଇଛି। ମସଲା ପାଇଁ ମୁଁ ଏଠି ନେଇଛି ଗୋଟା ପିଆଜ, ଗୋଟେ ଟମାଟର, କିଛି ଅଦା ଆଉ ରସୁଣ, ତେଜପତ୍ର 2ଟା ଆଉ ଶୁଖିଲା ଲଙ୍କା। ମୁଁ ଏଠି ଧଳା ସୋରିଷ ନେଇଛି। ସେଥିରେ ପାଣି ଦେଇକି 10ରୁ 15 ମିନିଟ୍ ହେବ ବତୁରେଇକି ରଖିଦେଇଥିଲି। ଆମେ ତାକୁ ବି ଫାଇନ୍ ପେଷ୍ଟ କରି ଅଲଗା ରଖିଦେବା। ଗୁଣ୍ଡ ମସଲା ପାଇଁ ମୁଁ ଏଠି ନେଇଛି ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଚିକେନ୍ ମସଲା, ଗୋଟେ ଚାମଚ ଗରମ ମସଲା, 2ଟା କଞ୍ଚା ଲଙ୍କା ଆଉ କିଛି କସ୍ତୁରୀ ମେଥି। ପ୍ରଥମେ ଆମେ କଡ଼େଇରେ 3ରୁ 4 ଚାମଚ ଭଳି ସୋରିଷ ତେଲ ଦେବା। ତେଲ ତାତିଗଲା ପରେ ମ୍ୟାରିନେଟ୍ କରି ରଖିଥିବା ମାଛକୁ ଭାଜି ନେବା। ଗୋଟେ ସାଇଡ଼୍ ମାଛ ଭାଜିବା ଯାଏଁ ୱେଟ୍ କରିବା। ଏବେ ଗୋଟେ ସାଇଡ଼୍ ଭାଜି ହେଇଯାଇଛି। ଏବେ ଏପଟ ସାଇଡ଼୍ ବି ହେବାକୁ ଛାଡ଼ିଦେବା। ଏବେ ଦୁଇ ସାଇଡ଼୍ ହେଇଯାଇଛି। ଏବେ ୟାକୁ କାଢ଼ିଦେବା। ରଖିଥିବା ବାକି ମାଛ ଗୁଡ଼ିକୁ ଏମିତି ଭାଜି ନେବା। ମୁଁ ଏଠି ସବୁ ମାଛକୁ ଭଲ କରି ଭାଜି ନେଇଛି। ଏବେ ସେ ଗରମ ତେଲରେ ମୁଁ ତେଜପତ୍ର ଦେଉଛି ଆଉ କାଟି ରଖିଥିବା ପିଆଜ ଦେଇ ଦେଉଛି। ପିଆଜକୁ ଆମେ ଭଲରେ ଭାଜିବା, ଯେମିତି ପିଆଜ ରେଡ଼୍ ହେଇ ଆସିବ। ଏବେ ସେଥିରେ ଟମାଟୋକୁ ଦେଇଦେବା ଆଉ ତାକୁ ବି ଭଲରେ ପିଆଜ ସହ ଭାଜିଦେବା। ଏବେ ସେଥିରେ ଅଦା ରସୁଣର ପେଷ୍ଟକୁ ଦେଇଦେବା ଆଉ ମସଲାକୁ ଭଲ କରି କଷିବା। ଅଳ୍ପ କଷିଗଲା ପରେ ମିକ୍ସଚର୍ ଜାର୍ରେ ଅଳ୍ପ ପାଣି ମିଶାଇକି ମସଲାରେ ଦେଇଦେବା ଆଉ 2 ମିନିଟ୍ ଯାଏଁ ଏମିତି କଷିବା। କଷିଲା ପରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ସବୁ ମସଲାକୁ ଆମେ ଗୋଟି ଗୋଟି କରି ଦେଇଦେବା। ଏବେ ସବୁକୁ ମିକ୍ସ କରିବା ଆଉ ସେଥିରେ ଅଳ୍ପ ପାଣି ଦେଇ ମସଲାକୁ କଷିବା। ଏବେ କଷିଲା ପରେ ମୁଁ ସେଥିରେ ପାଣି ଦେଇ ଦେଉଛି। ଆପଣମାନଙ୍କୁ ଯେତିକି ପରିମାଣରେ ମାଛର ଝୋଳ ଦରକାର ଥିବ, ସେତିକି ପାଣି ଦେବେ। ଏବେ ପାଣି ଟିକେ ଫୁଟି ଆସିଲେ ସେଥିରେ ବାଟି ରଖିଥିବା ବେସର ଦେଇଦେବା ଆଉ ସବୁ ମାଛକୁ ପକାଇଦେବା। ଏବେ ମାଛକୁ ଭଲରେ ଗୋଳେଇକି ତାକୁ 2ରୁ 3 ମିନିଟ୍ ଯାଏଁ ଫୁଟେଇବାକୁ ଛାଡ଼ିଦେବା। ଏବେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ପ୍ଲେଟ୍ରେ ସର୍ଭ କରିବା। ଦେଖିଲେ ନା, କେତେ କମ୍ ଟାଇମ୍ରେ ରେସିପିଟେ ହେଇଗଲା। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥିବ। ଆପଣ ମୋର ସବୁ ଷ୍ଟେପ୍କୁ ଫଲୋ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ please, please, please like, share and subscribe କରିବାକୁ ବିଲକୁଲ ଭୁଲନ୍ତୁନି। Thank you, bye bye.